ଭାଇ ନମସ୍କାର, ତୁମକୁ ସମସ୍ତ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ତୁମଙ୍କ ନ୍ୟୁ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ହେଲା ହିଙ୍ଗୁଳା ମେଳା, ତ ଯିବୁ ମାଆଙ୍କ ଦର୍ଶନ ପାଇଁ ହିଙ୍ଗୁଳା ଯିବୁ ଏବେ। ତ ଚାଲନ୍ତୁ ଗଲେ ଦେଖେଇବି କେମିତି ପୂଜା ହେଉଛି, କେତେ ଲୋକ ଭିଡ଼ ଅଛନ୍ତି, କେତେ ଲୋକ ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ବି ହୁଏ। ତ ଟାଇମ୍ ତ ଆସି 11:00 ବାହାରିଗଲାଣି, ତମେ ଲେଟ୍ ହେଇଗଲୁଣି କାହିଁକିନା ଲେଟ୍ ଯେତେ ଲେଟ୍ ହେବ ସେତେ ଜାମ୍ ହେଇଯାଏ, ଆଉ ଗାଡ଼ି ରଖିକି ବହୁତ ଚାଲିବାକୁ ପଡ଼େ। ଚାଲନ୍ତୁ ଗଲେ ଦେଖେଇବି କେମିତି କ'ଣ ହେଉଛି ସେଠି ମେଳା। ମେଳା ବହୁତ ଜୋରରେ ମେଳା ବସେ, ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆମେ ବି ଯାଉଛୁ, ଦୁଇ ଜଣ ବାହାରିଛୁ, ଜଣେ କାକୁ ସହିତ ଯିବୁ, ମୁଁ ଆଉ ଜଣେ କାକୁ ହେବେ, ତ ସେମାନେ ଯିବେ, ତ ଆମେ ଦୁଇ ଜଣ ଯିବୁ ବାଇକ୍ରେ। ଚାଲନ୍ତୁ ଗଲେ ଦେଖେଇବି କେମିତି କ'ଣ ହେଉଛି ମେଳା, ଆଉ କେମିତି ପୂଜା ହେଉଛି। ଆଉ ହେଲା ମୟୂରଭଞ୍ଜର ମୟୂରଭଞ୍ଜର ପ୍ରସିଦ୍ଧ ମେଳା ହିଙ୍ଗୁଳା ମେଳା, ମାଆଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଲୋକମାନେ, ଆଉ ବହୁତ ଭିଡ଼ ବି ହୁଏ। ତ ଆପଣମାନେ ବି ଆସନ୍ତୁ ଦେଖିଯିବେ, ନହେଲେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ, ତ ହିଙ୍ଗୁଳା ମେଳା ମୁଁ ଫୁଲ୍ ରେକର୍ଡ଼ କରିବି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଏନ୍ଜୟ କରନ୍ତୁ। ରଖୁଛି, ବାହାରି ସାରିଛୁ, ତ ଗଲେ ସେଠି ଦେଖେଇବି ହିଙ୍ଗୁଳା ମେଳା କେମିତି ହେଉଛି। ବାଏ ବାଏ। ଫାଇନାଲ ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ହିଙ୍ଗୁଳା ମେଳାରେ। ଦେଖନ୍ତୁ ଇଏ ରହିଲା ଗାଡ଼ି ଆମର, ତ ଷ୍ଟାଣ୍ଡରେ ରଖି ଦେଇକି ଯିବୁ, ଆଉ ସେପଟେ ମେଳା ହେଉଛି। ଗାଡ଼ି ଦେଖନ୍ତୁ ବହୁ ମାତ୍ର ବହୁ ସଂଖ୍ୟାରେ ଗାଡ଼ି ଅଛି, ଚାଲନ୍ତୁ ଲୋକ ଭିଡ଼ କେତେ ମୁଁ ଦେଖାଉଛି, ଆଉ ମନ୍ଦିର ପଞ୍ଚଲ ଦେଖାଉଛି କେମିତି ହେଇଛି ମନ୍ଦିର, ଆଉ କେତେ ଲୋକ ଭିଡ଼ ହେଇଛି ଏପଟେ ଦେଖିପାରୁଛନ୍ତି ଗାଡ଼ିକୁ ମଧ୍ୟ ଅଛି, ଆଉ କେମିତି ଲୋକ ଭିଡ଼ ହେଇଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗକୁ ଗଲା ପରେ ଦେଖେଇବି କେମିତି କ'ଣ ଲୋକ ଭିଡ଼ ହେଇଛି। ଦେଖନ୍ତୁ କେମିତି ଲୋକ ଭିଡ଼ ହେଇଛନ୍ତି, ଆଉ ଆଗକୁ ରହିଲା ମନ୍ଦିର। ବର୍ତ୍ତମାନ ଦେଖନ୍ତୁ ପୂଜା ପାଇଁ ଏଠି ଜିନିଷ ନିଆଯାଉଛି, ମାଆଙ୍କ ପାଇଁ ଏଠି କୁଣ୍ଡରେ ପୂଜା ହେବ। ତ ବର୍ତ୍ତମାନ ଦେଖନ୍ତୁ ଏଠି ପୂଜା ସଜ ନିଆହେଲା, ତ ଯାଇକି ମା ପାଖରେ ପୂଜା ଲଗେଇ ଭୋଗ ଲଗେଇବୁ, କୁଣ୍ଡରେ ତ ଫିଙ୍ଗା ହେବେ ସବୁ। ଏଠି ପୂଜା ଜିନିଷ କେମିତି ବସିଛି, ଲୋକ ଭିଡ଼ ରହିଲା ଅଳ୍ପ ବାଟ ଆହୁରି। ତ ଫାଇନାଲି ପହଞ୍ଚିଯାଇଛୁ, ତ ଭିଡ଼ କାରଣରୁ ଆମେ ସାଇଡ଼୍ରେ ଚାଲିଛୁ ଜଙ୍ଗଲ ସାଇଡ଼୍ରେ, କାହିଁକିନା ସେପଟେ ଲୋକ ଜନ ବହୁତ ଭିଡ଼, ଆଉ ଧୂଳି ବି ବହୁତ, ତ ଆମେ ଏପଟେ ସାଇଡ଼୍ରେ ଚାଲିଛୁ ଜଙ୍ଗଲ ସାଇଡ଼୍ରେ। ଚାଲନ୍ତୁ ମାଆଙ୍କ ପାଖରେ ପହଞ୍ଚିଲେ ଦେଖାଉଛୁ, ଆଉ ହିଙ୍ଗୁଳା ବହୁତ ଘରକୁ ନିଆଯାଏନି। ତ ଦେଖନ୍ତୁ ଲୋକ କେଉଁ ପ୍ରକାର, ଚାରି ସାଇଡ଼୍ ଲୋକ, ତ ବହୁତ ଭିଡ଼ ହେଇଛି। ତ ଏପଟେ ରାସ୍ତା ଭିଡ଼ କାରଣରୁ ଆମେ ସାଇଡ଼୍ରେ ଆସିଛୁ, ତ ସାଇଡ଼୍ ପଟେ ବହୁତ ଲୋକ, ତ ଯିଆଡ଼େ ଯିବେ ସିଆଡ଼େ ହି ଲୋକ, କାହିଁକିନା ମୟୂରଭଞ୍ଜରେ ପ୍ରସିଦ୍ଧ ମନ୍ଦିର ମାଆ ହିଙ୍ଗୁଳାଙ୍କ, ତ ସେଥିପାଇଁ ବହୁତ ଲୋକ ଭିଡ଼ ହୁଏ। ତ ଚାଲନ୍ତୁ ମନ୍ଦିର ପାଖରେ ବି ଲୋକ ଆହୁରି ବହୁତ ଭିଡ଼, କାହିଁକିନା ଏଠି ତ କୁଣ୍ଡରେ ପୂଜା ହୁଏ, କାହିଁକିନା ସବୁ ଭୋଗ କୁଣ୍ଡରେ ଫିଙ୍ଗା ହୁଏ। ଚାଲନ୍ତୁ ମୁଁ ଦେଖାଉଛି ପହଞ୍ଚିଲା ପରେ କେମିତି କ'ଣ ଭୋଗ ପୂଜା ହେଉଛି, ଆଉ କେମିତି କ'ଣ ପୂଜା ହୁଏ। ତ ଦେଖନ୍ତୁ ଫାଇନାଲି ଆମେ ପହଞ୍ଚିଯାଇଛୁ ଆସିକି ମାଆଙ୍କ ମନ୍ଦିର ପାଖରେ, ମନ୍ଦିର ପାଖରେ। ଚାଲନ୍ତୁ ବାକି ରହିଲା ଅଳ୍ପ ବାଟ, ତ ଗଲେ ମୁଁ ଦେଖାଉଛି, ଆଉ ବହୁତ ଖୁସି ଲାଗୁଛି ଲୋକ ଭିଡ଼ ଦେଖିକି, କାହିଁକିନା ଆର ଥର ଆସୁଥିଲୁ ଆମେ ସମସ୍ତେ ମିଶିକି ବହୁତ ମେମ୍ବର, ଆଜି ଏଥର କିନ୍ତୁ ବହୁତ ଏକଲା ଆସିଛୁ। ଚାଲନ୍ତୁ ଇଏ ରହିଲା ମାଆଙ୍କ ମନ୍ଦିର। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ପୂଜା ପାଇଁ। ଆଉ ଦେଖନ୍ତୁ ମନ୍ଦିର, ଦୀପ ଜାଳୁଛନ୍ତି ସବୁ ମନସ୍କାମନା ପୂରଣ ପାଇଁ।
ଆସିବୁ ମେଘଣା ପାଇଁ ଚାଲନ୍ତୁ ଆଇଗରକୁ ଯାଇକି ଦେଖିବା ଆଇ କେମିତି ଅଛନ୍ତି ନା ବହୁତ ଦିନ ପରେ ଆସିଛି ଆଇଗର।
କଲା ପରେ ଜଣା ପଡ଼ିବ କେମିତି ଆଇ ଅଛନ୍ତି ଚାଲନ୍ତୁ ଏଠୁ ମେଳା ମେଳା ବୋଲା ସରିଯାଇଛି ମୋ ମାଙ୍କ ଘରେ ପଳେଇ ଆସିଛି ଗୋଟେ ଯାଇଛନ୍ତି ବର୍ତ୍ତମାନ ଗାଡ଼ି ରଖାଯାଇଛି ତ ଏଠୁ ଗାଡ଼ି ନେଇକି ଯିବୁ ଆମେ ଆଇ ଘରକୁ ତ ଚାଲନ୍ତୁ ଆଇ ଘରକୁ ଆପଣ ଦେଖୁଛୁ ଆଇ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି ତ ଫାଇନାଲି ଦେଖନ୍ତୁ ବଡ଼ା ଲିଙ୍କ ଘରକୁ ପହଞ୍ଚିଗଲେ ତ ହେଲା ମୋ ଆଇ ଚାଲନ୍ତୁ ୟାଙ୍କର ବହୁତ ବର୍ଷ ହବ ମାନେ ଅଛନ୍ତି ଏବେ ବି ତ ଦେଖନ୍ତୁ ଇଏ ମୋ ଆଇକୁ ତ ହେଲା ମୋ ଡାର୍ଲିଂ ଦାରୁ ତ ଚାଲନ୍ତୁ ଏବେ ଆଇକୁ ସହିତ ପହଞ୍ଚିକି ସେ କଥା ହବ ତାପରେ ଦେଖିବା ଚାଲନ୍ତୁ ବର୍ତ୍ତମାନ ଆଇ ଘର ତ ବୁଲା ସରିଯାଇଛି ଏ ଦେଖନ୍ତୁ ମାମୁଁ ଘର ହେଲା ମୋ ଆଇ ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବୁ ବେତନଟି ବେତନଟ ପଶିକି ପୁଣି ଆଉ ଥରେ ଯିବୁ ଘରକୁ ଘର ଗଲା ବେଳେ ଦେଖିବୁ ତାର କିଛି ଭାଇ ଭାଇ ଫାଇନାଲି ସବୁ ବୁଲା ସରିଯାଇଛି ତ ବର୍ତ୍ତମାନ ଆମେ ଆମେ ଯାଉଛୁ ଚାଲନ୍ତୁ ପରେ ଦେଖିବା କିଛି ନାହିଁ ବର୍ତ୍ତମାନ ଚଣା ନେଇକି ଯାଉଛୁ ଚାଲନ୍ତୁ ମେଳା ତ ଏଞ୍ଜୟ କରିସାରିଲୁ ତ ଆପଣ ଆମେ ବେଳେ ଜଳେଇ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ ତ ଏଞ୍ଜୟ କରନ୍ତୁ ରଖୁଛୁ ଜୟ ମା ଏକୁଳା ତ ଆପଣମାନେ ଆସନ୍ତୁ ଏଥର ତ ନହେଲେ ନାହିଁ ତ ନେକ୍ସଟ ଇୟରକୁ ଆସନ୍ତୁ ବୁଲିଯିବେ ମା ଏକୁଳାଙ୍କୁ ଦର୍ଶନ କରିଯିବେ ଆଉ କାନା ଏକୁଳାର ତୋଳି ଫେମସ୍ ବହୁତ ତୋଳି ତ ଆପଣ ନିହାତି ଆସନ୍ତୁ ଟିକେ ବୁଲି ଯାଆନ୍ତୁ ଦେଖନ୍ତୁ ରଖନ୍ତୁ ଜୟ ମା ଏକୁଳା ଆମେ ଆସି ଘରେ ପହଞ୍ଚିଯାଇଛୁ ଚାଲନ୍ତୁ ମେଳା ତ ବହୁତ ଏନ୍ଜୟ କଲୁ ଆଉ ବହୁତ ଲୋକ ଭିଡ଼ ବି ହେଇଥିଲେ ତ ଚାଲନ୍ତୁ ବର୍ତ୍ତମାନ ଆସି ଘରେ ପହଞ୍ଚିଯାଇଛୁ ଆପଣମାନେ ବି ଆସନ୍ତୁ ବୁଲିଯିବେ ତ ଆଜି ତ ସରିଗଲା ହିଙ୍ଗୁଳା ମେଳା ନେକ୍ସଟ ଇୟର ଆପଣମାନେ ଚେଷ୍ଟା କରନ୍ତୁ ଆସିବା ପାଇଁ ଆଉ ଦେଖିବା ପାଇଁ ହିଙ୍ଗୁଳା ମେଳା ତ ଚାଲନ୍ତୁ ଆମେ ଆସି ଘରେ ପହଞ୍ଚିଯାଇଛୁ ତ ରଖୁଛୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ